ଆଇଟି ଗୋଟେ ହେଲା ସ୍ଲୋଗାନ, ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି ବିଷୟରେ ଯାହା କୁହାଯାଉଛି ସେଇଟା ଅଛି କି ନାହିଁ ଆପଣ ଜାଣୁନାହାନ୍ତି? ଯଦି ଆପଣମାନଙ୍କର ସେ ସେଇ ସେକ୍ରେଟେରିଏଟ୍ରେ ପ୍ରବେଶ ନାହିଁ ତାହେଲେ ଟ୍ରାନ୍ସପାରେନ୍ସି କେଉଁଠୁ ଆସିବ? ଏ ଗୋଟିଏ କଥାରୁ ଆପଣ ଜାଣିପାରୁଛନ୍ତି ଆଜ୍ଞା, ଦେଖନ୍ତୁ ଡିପାର୍ଟମେଣ୍ଟଟାକୁ କେହି ସାମ୍ବିଧାନିକ ବୋଲି କହିପାରିବା ହିଁ, କିନ୍ତୁ ମୁଁ ତ କହିବି ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତେ ତାହେଲେ 5G ର ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କ'ଣ? ସବୁ ଡିପାର୍ଟମେଣ୍ଟରେ ସେକ୍ରେଟେରୀମାନେ ଅଛନ୍ତି, ଚିଫ୍ ସେକ୍ରେଟେରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ଏତେ ବିଜ୍ଞ ବ୍ୟକ୍ତି ମୋ ପାଖରେ ବସିଛନ୍ତି, ସମସ୍ତେ କୌଣସି ନା କୌଣସି ସମୟରେ ସରକାରରେ ଥିଲେ, ତାଙ୍କୁ ପଚାରନ୍ତୁ ସେମାନେ ସେକ୍ରେଟେରୀମାନଙ୍କୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଥିଲେ ନ ଦେଉନଥିଲେ? ଯଦି ଦେଉଥିଲେ ତାହେଲେ ଆଜି କାହିଁକି ଦିଆଯାଇପାରିବ ନାହିଁ? ଯିଏ ଯାହାର କାର୍ଯ୍ୟ ଯଦି ଠିକ୍ ଭାବରେ କରିବେ ତାହେଲେ ଏ ଆଉ ଗୋଟିଏ ଡିପାର୍ଟମେଣ୍ଟର ଆବଶ୍ୟକତା କ'ଣ? ଉତ୍ତର ଖୁବ୍ ସହଜ, ଯଦି ବର୍ତ୍ତମାନ ଅମଲାମାନେ ଅମଲାତନ୍ତ୍ର ଚଲେଇଛନ୍ତି ଏକଥା ତ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରିବେ, ଏବଂ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ମୁଁ ଏହା ମଧ୍ୟ ଜାଣେ, ଜଣେ ପୂର୍ବତନ ପ୍ରଶାସକ ଭାବରେ ଏହା ମଧ୍ୟ ଜାଣେ ଯେ ପ୍ରଶାସନର ଯେଉଁମାନେ ଅଛନ୍ତି ବିଶେଷ କରି ଜିଲ୍ଲାରେ ଏବଂ ଯାହାକୁ ନିମ୍ନସ୍ତର ବୋଲି କୁହାଯାଏ ସେଠାରୁ ଆରମ୍ଭ କରିକି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ କୌଣସି ବିଜ୍ଞ କୌଣସି ପ୍ରକାରର ବିବେକବାନ ବ୍ୟକ୍ତି ତାଙ୍କର ସ୍ୱାଚ୍ଛନ୍ଦ୍ୟ ସହିତ କାମ କରିବା ପାଇଁ ସୁଯୋଗ ପାଉନାହାନ୍ତି ଏବଂ ସେମାନଙ୍କ ମନରେ ଯଥେଷ୍ଟ କ୍ଷୋଭ ରହିଛି ଏହା ମୁଁ କହିପାରିବି। ସେ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ କିନ୍ତୁ ଲାଗୁଥିଲା ଯେମିତି ଜଣେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ବୋଲି। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଅବସର ନେଲା ପରେ ଶ୍ରୀ ପଟ୍ଟନାୟକ ତାଙ୍କ ମନ ଭିତରୁ ଇଚ୍ଛା ଥିଲା ଏବଂ ସେ ଚାହୁଁଥିଲେ ମଧ୍ୟ ଯେ ଅବସର ପରେ ସେ ରାଜନୈତିକ ଦଳ ଜଏନ୍ କରିବେ ଏବଂ କ୍ଷମତାରେ ରହିବେ। ବିଶେଷ କରି ତାଙ୍କର ବହୁତ ଇଚ୍ଛା ଥିଲା ଯେ ସିଏ ବିଜୁ ଜନତା ଦଳ ଜଏନ୍ କରିବେ ଏବଂ ରାଜ୍ୟସଭାକୁ ଯିବେ, ତାହା ତ ସମ୍ଭବ ହେଲା ନାହିଁ। ସେ ଯେଉଁଟା ଚାହୁଁଥିଲେ ଯେ ଅବସର ପରେ ସେ ପୁଣି କ୍ଷମତାରେ ରହିବେ, ରାଜନୈତିକ ଦଳରେ ଜଏନ୍ କରିବେ, ବିଶେଷ କରି ବିଜୁ ଜନତା ଦଳ, ଏବଂ ଯିବେ ରାଜ୍ୟସଭାକୁ, ଯେତେବେଳେ ତାହା ସମ୍ଭବ ହେଲା ନାହିଁ ସେ ବିଭିନ୍ନ ଆଡ଼େ ବୁଲିଲେ, ବୁଲି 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 ଶେଷକୁ ସିଏ ବର୍ତ୍ତମାନ କଂଗ୍ରେସରେ ଯାଇ ଜଏନ୍ କଲେ। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, ସେ କଂଗ୍ରେସରେ ଜଏନ୍ କରିଛନ୍ତି, କଂଗ୍ରେସରେ ରହିବେ, କିନ୍ତୁ ଯେଉଁପରି ଭାବେ ଯେଉଁ ମର୍ମରେ ଆଜି ଆମେ ଦେଖିଲେ ତାଙ୍କର ସାମ୍ବାଦିକ ସମ୍ମିଳନୀ, ଆମର ବିଶ୍ୱାସ ଯେ ସେ କଂଗ୍ରେସରେ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପରି କାମ କରିବେ। ସେଥିପାଇଁ ଆମେ ଖାଲି ଏତିକି କହୁଛୁ ଯେ ଆପଣ ଦେଖନ୍ତୁ, କ୍ଷମତାକୁ ଚାହୁଁଥିବା ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଯାହା ଚାହାନ୍ତି ସେଇଟା ହୁଏ ନା, ତାହେଲେ କିଛି କୁହନ୍ତି ଯେଉଁ କଥା ଆଜି ସେ କହିଛନ୍ତି।